ଓଡ଼ିଶାର ଲୋକନୃତ୍ୟ ବଜାସାଲ ନୃତ୍ୟକୁ ସାରା ଭାରତ ଦେଖିବ। ରିପବ୍ଲିକ୍ ଡେ ପରେଡ଼ରେ ରାଜପଥରେ ପ୍ରଦର୍ଶିତ ହେବ ଓଡ଼ିଶାର ଲୋକନୃତ୍ୟ। ଆପଣମାନେ ପୁରା ଟିମ୍କୁ ଦେଖୁଥିବେ ବର୍ତ୍ତମାନ, ଯେଉଁମାନେ ସୁଦୂର ଓଡ଼ିଶାରୁ ଆସିଛନ୍ତି ଏବଂ ଦିଲ୍ଲୀରେ ବର୍ତ୍ତମାନ ଏ ଶୀତକୁ ଖାତିର ନକରି ସେମାନେ ପ୍ରାକ୍ଟିସ୍ ସେସନ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ପୁରା ଟିମ୍ ଦେଖୁଥିବେ। 80 ଜଣିଆ ଟିମ୍ ଅଛନ୍ତି, ତାଙ୍କ ସହିତ ତାଙ୍କର ଗୁରୁ ମଧ୍ୟ ଆସିଛନ୍ତି ଯେଉଁମାନେ ସେମାନଙ୍କୁ ପ୍ରଶିକ୍ଷଣ କରିଛନ୍ତି। ତେବେ ଇଷ୍ଟର୍ଣ୍ଣ ଜୋନ୍ରୁ ଏ ଯେଉଁ ସିଲେକ୍ଟ ହୋଇଛନ୍ତି ଭାରତର ପ୍ରଥମ ଲୋକନୃତ୍ୟ ଭାବରେ ସେମାନେ ପ୍ରଦର୍ଶନ କରିବେ, ଯାହାକି ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ବଡ଼ ଗୌରବର ବିଷୟ ବୋଲି ଆମେ କହିବା। ସିଧାସଳଖ ଏହି ନେଇ ଅଧିକ ଆଲୋଚନା କରିବା। ସାର୍ କ'ଣ କହିବେ, ଇଏ ଗୋଟେ ନିଶ୍ଚିତ ଭାବେ କେବଳ ରାଜ୍ୟ ପାଇଁ ପ୍ରାଉଡ୍ ମୁମେଣ୍ଟ ନୁହେଁ, ଯେଉଁ ଆମର ଲୋକକଳା ହଜିଯାଉଛି ଦିନକୁ ଦିନ, ତାର ସେ ଯେଉଁ ଚମକଟି ଦେଖିବାକୁ ମିଳୁନି ବର୍ତ୍ତମାନ ଯେଉଁ ରାଜପଥରେ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଗୋଟେ ଲୋକନୃତ୍ୟ ସାମିଲ ହୋଇଛି ଏବଂ ଏତେ ବଡ଼ ଟିମ୍ କେତେ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କ ମନୋବଳକୁ ବୃଦ୍ଧି କରିବ ଏବଂ ଓଡ଼ିଶାର ଲୋକନୃତ୍ୟକୁ କେତେ ଫାଇଦା ହେବ ଏଇଟା? ନିଶ୍ଚିତ ଭାବରେ ସାର୍ ବହୁତ ଫାଇଦା ହେବ, କାରଣ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆର ଦୁନିଆ ଚାଲିଛି, ତ ଲୋକ କଳା ଲୋକ ସଂସ୍କୃତି ବହୁତ ସୁନ୍ଦର ଆଜ୍ଞା, ସେଥିରେ ବହୁତ ମନୋରଞ୍ଜନ ଅଛି, ଆଉ ସେ ମନୋରଞ୍ଜନଟା ଆମେ ଉପଭୋଗ କରିପାରୁନୁ ଯଦି ପ୍ରକୃତରେ ଆମେ ଲୋକ କଳାକୁ ଦେଖିବା। ଆଉ ଆଜି ଆପଣ ଚିନ୍ତା କରନ୍ତୁ, ସାରା ଭାରତବର୍ଷରେ ଗୋଟିଏ ଦଳ ଲୋକନୃତ୍ୟ ଦଳ ଆଜି ରାଜପଥରେ ପ୍ୟାରେଡ଼ କରିବ, ସେ ପୁଣି କଳାହାଣ୍ଡିର ବଜାସାଲ ନୃତ୍ୟ, ଚିନ୍ତା କରନ୍ତୁ ସାର୍, ବହୁତ ଖୁସିର କଥା, କାରଣ ଆମେ ବହୁତ ଗର୍ବିତ ଅଛୁ। ଆଉ ଏହି ଲୋକନୃତ୍ୟକୁ ସରକାର କିପରି ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାରଙ୍କର ଯେଉଁ ଏଡ଼େ ବଡ଼ ପଦକ୍ଷେପକୁ ନିଶ୍ଚିତ ଭାବରେ ଆମେ ବହୁତ ସ୍ୱାଗତ କରୁଛୁ ସାର୍, ବହୁତ ଖୁସି ଅଛୁ। ନିଶ୍ଚିତ ଭାବେ ସରକାର ଯେମିତି ପ୍ରଥମ ଥର ପାଇଁ ଏଭଳି ଯେଉଁ ଗୋଟେ ଷ୍ଟେପ୍ ନିଆଯାଇଛି, ଲୋକନୃତ୍ୟ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଶାର ଟିମ୍ ସାମିଲ ହୋଇଛି, ସେଥିପାଇଁ ନିଶ୍ଚିତ ଭାବେ ସେମାନେ ସାଧୁବାଦ ଦେଇଛନ୍ତି। ସାର୍ ବର୍ତ୍ତମାନ ସୋସିଆଲ ମିଡ଼ିଆର ଟ୍ରେଣ୍ଡ, ସୋସିଆଲ ମିଡ଼ିଆ ଚାଲୁଛି, ଓଡ଼ିଶାର ଅନେକ ଲୋକକଳା ଅଛି, ଦାସକାମ କରିକି ଏବଂ ଅନେକ ଗୁଡ଼ିଏ ଡ୍ୟାନ୍ସ ମଧ୍ୟ ଅଛି, ଅନେକ ଗୁଡ଼ିଏ ପରମ୍ପରା ଓଡ଼ିଶାର ଅଛି, କିନ୍ତୁ କେଉଁଠି ଦେଖାଯାଏ ଅନ୍ୟ ଷ୍ଟେଟ୍ର ଯେଭଳି ଭାବେ ପରମ୍ପରା ଆଗକୁ ଯାଉଛି, ଆମ ଟିକିଏ କେଉଁଠି ନା କେଉଁଠି ପଛରେ ପଡ଼ିଯାଉଛୁ କି? ତ ଏଇ ଯେଉଁ ଗୋଟେ ମାଧ୍ୟମ ସୃଷ୍ଟି ହେଲା, ଖାସ କରି କେତେ ଖୁସି ଅଛନ୍ତି ଏବଂ ଆଗକୁ କ'ଣ କ'ଣ ଆହୁରି ହେବା ଉଚିତ? ଆକ୍ଚୁଲି ଆଇ ଆମ୍ ଦା ଆସିଷ୍ଟ ଏଇଟା କୋରିଓଗ୍ରାଫର ଇନ୍ ଦିସ୍ ଗ୍ରୁପ, ବହୁତ ହ୍ୟାପି ଭି ହେ କଲାକାର କା ସାଥ ମିଲନେ କେ ଲିଏ ଇଜେ ସିସି ପ୍ରୋଭାଇଡ଼ କିଆ, ତ ଆଇ ଥିଙ୍କ ଇଟ୍ ୱିଲ୍ ବେଟର ଦେନ୍ ଅଦର୍ସ ଫର୍ମ ଅଲ୍ ଓଭର ଇଣ୍ଡିଆ ମେ ଜିତନା ଆର୍ଟ ଫର୍ମ ହେ ଓଡ଼ିଆ ହେ, ତ ୟଙ୍ଗ ପିପୁଲ ଗର୍ଲସ ଆଜ ବଏଜ ଇସ୍କୁ ଇନ୍ସପାୟାର୍ଡ ଭି ହୋଗା ଏବଂ ଓଡ଼ିଶା କା ରିଜନାଲ ଡିଷ୍ଟ୍ରିକ୍ଟ ମେ ଯେ ଗ୍ରୁପ ଆଏ ହେ ଏ ଆଗେ ବଢ଼ନେ କା ବହୁତ ମୌକା ମିଲେଗା, ନିଶ୍ଚିତ ଭାବେ ଆଗକୁ ବଢ଼ିବା ପାଇଁ। ମ୍ୟାଡ଼ାମ କ'ଣ କହିବେ, ଦିଲ୍ଲୀ ରାଜପଥରେ ଗୋଟେ ଡ୍ୟାନ୍ସ ପ୍ରଦର୍ଶିତ ହେବ, କେତେ ପ୍ରାଉଡ଼ ମୁମେଣ୍ଟ ଓଡ଼ିଶା ପାଇଁ? ଖୁସିର କଥା, ମାନେ ଆମେ ଚିନ୍ତା କରିପାରୁନୁ ଯେ ଆମେ ସର୍ବଭାରତରେ ଗୋଟିଏ ମାତ୍ର ଲୋକ ଛୁ, ଆଉ ଏଇ ରାଜପଥରେ ଆମେ ଡ୍ୟାନ୍ସ କରିବୁ, ସମସ୍ତେ ଉପଭୋଗ କରିବୁ, ଆଉ ସବୁଠୁ ଲୋକ ନାଚକୁ ନେଇକି ଆସିଛୁ, ଯେଉଁଟାକି ଆମର ସେଠି ପ୍ରତ୍ୟେକ ଆମର ବାହାଘରରେ ସେଟା ଆମେ ଡ୍ୟାନ୍ସ କରିଥାଉ, ବଜାସାଲ କୁହନ୍ତି ବାଜେ। ଆମେ ଜେନେରାଲି ଗୋଟେ ଡ୍ୟାନ୍ସ ହେଲେ ମ୍ୟୁଜିକ୍ ଲାଗେ ନହେଲେ ବାଜା ବାଜେ, ଏଥିରେ କ'ଣ କ'ଣ ସବୁ ଆଇଟମ୍ ୟୁଜ୍ କରିବା? ଏଥିରେ ତ ଆମର ଇନ୍ଷ୍ଟ୍ରୁମେଣ୍ଟ ସବୁ ବାଦ୍ୟ, ଏଥିର ମେନ୍ ଯେଉଁଟାକି ଇମ୍ପୋର୍ଟେଣ୍ଟ ଜିନିଷ ହେଲା ଆମର ଧଙ୍ଗଡ଼ା ଧାଙ୍ଗଡ଼ି, ମାନେ ଯୁବକ ଆଉ ଯୁବତୀ ଯେଉଁମାନେ କି ଅନମ୍ୟାରେଡ଼, ସେମାନେ ଟାହି ଟାପରା ହେଇକି ବହୁତ ଟାହି ଟାପରା ହେଇକି ଡ୍ୟାନ୍ସ କରିବେ। ସାମ୍ପଲ ପଦେ ଦୁଇପଦ ଶୁଣିପାରିବେ କି, କେଉଁ ଗୀତ ବା କେଉଁ ସେନ୍ସରେ ସେମାନେ? ଓକେ, ମାନେ ଏଇଟା ଗାଉଛି ପୁଅ ଝିଅ ପାଇଁ, ଯାଇବା ଯାଇ ଫୁଲ ଉଲି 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 ଆହା ଯାଇ ଫୁଲ ଉଲି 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 ଆମର ପରା ଧନ ନାଇ ଆଇବୁ ବୁଲି ଯାଇ ଫୁଲରେ ମାରିଦେବେ ଟଙ୍କା ଗୁଲି। ତା ଅର୍ଥ ପୁଅମାନେ ଝିଅମାନଙ୍କୁ କହୁଛନ୍ତି ଯେ ଆମ ସାଇଡ଼୍ ତମେ ଆମ ସାହିକୁ ବୁଲି ଆସିବନି, ଆଉ ସମସ୍ତେ ତମକୁ କମେଣ୍ଟ ପାସ୍ କରିବେ, ସେଇଭଳିଆ ଟାହି ଟାପରାରେ ହିଁ ଆମର ଏଇ ଡ୍ୟାନ୍ସଟା ହେଇଥାଏ। ନିଶ୍ଚିତ ଭାବେ ଟାହି ଟାପରାରେ ହିଁ ଡ୍ୟାନ୍ସଟି ସମ୍ପୂର୍ଣ୍ଣ ଭାବେ ହେଇଛି, ଆପଣ ଦେଖିପାରୁଥିବେ ପୁରା ଟିମ୍, ଏପଟେ ଝିଅମାନଙ୍କର ମଧ୍ୟ ଟିମ୍ ଅଛି, ପୁଅମାନଙ୍କର ଟିମ୍ ଅଛି, ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବେ ଯେ ପାର୍ଟିସିପେଟ୍ କରିବା ପରେ ନିଶ୍ଚିତ ଭାବେ ସେମାନଙ୍କର ମନୋବଳ ଆହୁରି ସୁଦୃଢ଼ ହୋଇଛି। କ'ଣ କହିବେ, କେଉଁ କ୍ଲାସ୍ରେ ପଢ଼ୁଛ ତମେ ଏବଂ ଦିଲ୍ଲୀ ଭଳି ଜାଗାରେ ଗୋଟେ ଡ୍ୟାନ୍ସ କରିବାର ସୁଯୋଗ ମିଳିଛି, କେତେ ଖୁସି ଲାଗୁଛି? ମୁଁ 10th କ୍ଲାସ୍ରେ ପଢ଼ୁଛି, ମୋ ନାଁ ସୀମାରାଣୀ ମରଣ, ମୁଁ ବହୁତ ଖୁସି ଅଛି, ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଦିଲ୍ଲୀର ରାଜପଥରେ ଆମେ ଡ୍ୟାନ୍ସ କରିବୁ, ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଏତିକି ଭାଗ୍ୟବାନ ଯେ ଦିଲ୍ଲୀର ରାଜପଥରେ ଆମେ ଡ୍ୟାନ୍ସ କରିବୁ, ଆମେ ବହୁତ ବୋଲେ କରୋନାର ସେ କେମିତି କ'ଣ ଏଇଟା ଶିଖିଥିଲେ ପିଲାଦିନେ? ମୁଁ ଛୋଟବେଳରୁ ଶିଖୁଛି ଡ୍ୟାନ୍ସ, 6 ବର୍ଷ ମୋତେ ଯେତେବେଳେ ସେ ହେଇଥିଲା ମୁଁ ସେତେବେଳେ ଡ୍ୟାନ୍ସ କରୁଛି, ଆଉ ମୋ ସ୍ୱପ୍ନ ଥିଲା ଯେ ମୁଁ କେବେ ଦିଲ୍ଲୀର ରାଜପଥରେ ଡ୍ୟାନ୍ସ କରିବି, ତ ଆଜି ମୁଁ ସେ ସ୍ୱପ୍ନ ପୁରା ହେଉଛି, ତ ମୁଁ ବହୁତ ଖୁସି। ଆପଣ ଦେଖିପାରୁଥିବେ 80 ଜଣ ଛାତ୍ରଛାତ୍ରୀମାନେ ଅଛନ୍ତି, ପିଲା ଅଛନ୍ତି, ହାଇଟ୍ ଅନୁସାରେ ସେମାନେ ମଧ୍ୟ ଠିଆ ହୋଇଛନ୍ତି, ଠିକ୍ ରାଜପଥର ସାମ୍ନାରେ ସେମାନେ ଅଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏଠି ଗୋଟେ ସୁଯୋଗ ପାଇଛନ୍ତି, କିଏ 10th କ୍ଲାସ୍ର ପଢ଼ୁଛି, କିଏ 8ମ 9ମରେ ମଧ୍ୟ ପଢ଼ୁଛି, କେଉଁମାନେ ମଧ୍ୟ କିଛି ଉଚ୍ଚ ଶିକ୍ଷିତ ବା ଉଚ୍ଚ 12th ଷ୍ଟାଣ୍ଡାର୍ଡ଼ରେ
ମଧ୍ୟ ପଢୁଛନ୍ତି ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନବା କ'ଣ କହିବ ଝିଅ କେତେ ଖୁସି ଲାଗୁଛି ଆମେ ବହୁତ ବହୁତ ଖୁସି ଅଛୁ ଆଉ ଆମେ ସମସ୍ତେ ଏତିକି ମାନେ ଏତେ ବଢ଼ିଆ ଅପରଚୁନିଟି ଆମକୁ ମିଳୁଛି ଆମେ ବହୁତ ଖୁସି ଆମେ ସମସ୍ତେ ବହୁତ ଖୁସି ଆମ କଲାହାଣ୍ଡି ବି ଆଉ ଓଡ଼ିଶା ବି ବହୁତ ଖୁସି କେତେ ଏଜ୍ ତୁମକୁ ବର୍ତ୍ତମାନ କ'ଣ ପଢୁଛୁ ଆମେ ମୁଁ ଏବେ 21 ଏବେ ବିଏସ୍ସି ଫାଇନାଲ୍ ଇୟର୍ ଆହୁରି କିଛି ପୁଅ ମଧ୍ୟ ଅଛନ୍ତି ଛାତ୍ରମାନେ ଅଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା ଆପଣ କ'ଣ କରନ୍ତି କେତେ ଦିନ ହେଲା ଡ୍ୟାନ୍ସ କଲେଣି ଏବଂ ରାଜପଥରେ ଯେଉଁ ଆଜି ଗୋଟେ ମାନେ ଅନ୍ୟ ଷ୍ଟେଟ୍ର ପିଲାମାନଙ୍କ ସହିତ ବି ମିଶିଲ କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ବହୁତ ଖୁସି ସାର୍ମାନଙ୍କ ଦ୍ୱାରା ଏଇ ପ୍ରୋଗ୍ରାମକୁ ଆସିଛୁ ଆଉ ମୋ ଭାଇ ଭଉଣୀମାନଙ୍କୁ ସବୁ ନମସ୍କାର ଏ ଜାଗାରୁ ପ୍ରଥମ ଥର ଆସୁଛି ଆଉ ସେ ସାର୍ ହେଉଛି ମୋ ଧ୍ୟାନ ସାର୍ ଧ୍ୟାନ ସାର୍ଙ୍କ ପରାରୁ ଆସିଛି ପୁରା ଟିମ୍ ଆମ ସହିତ ଅଛନ୍ତି ଆହୁରି ମଧ୍ୟ କିଛି ରିଆକ୍ସନ୍ ନେବା ସେମାନଙ୍କର ମନୋବଳ ନିଶ୍ଚିତ ଭାବେ ବୃଦ୍ଧି ହେବାରେ ଲାଗିଛି ଯେହେତୁ ଆସିଛନ୍ତି ସେମାନେ ଏତେ ଦୂରରୁ ଡ୍ୟାନ୍ସ କରିବା ପାଇଁ କ'ଣ କହିବେ ଶୀତ ଲାଗୁଛି ଓଡ଼ିଶାରେ କମ୍ ଶୀତ ହୁଏ ଦିଲ୍ଲୀରେ ଅଧିକ ଶୀତ ହେଉଛି ତାପରେ ମଧ୍ୟ ପ୍ରାକ୍ଟିସ୍ କରୁଛ ତ ସେମିତି କିଛି ହେଜିଟେଟ୍ ସୃଷ୍ଟି ହେଉଛି ନା କୌଣସି ଅସୁବିଧା ନାହିଁ ସବୁ କିଛି ଠିକ୍ଠାକ୍ ରହିଛି ବହୁତ ବଢ଼ିଆ କ୍ଲାଇମେକ୍ସ ଅଛି ସାର୍ ମାନେ ବହୁତ ଖୁସି ଲାଗୁଛି ଆଉ କିଛି ଥଣ୍ଡା କିଛି କଷ୍ଟ ମାନେ ଜଣାପଡ଼ୁନି ବହୁତ ଗର୍ବ ଅନୁଭବ କରୁଛୁ ଆମେ କଳାହାଣ୍ଡି ନାହିଁ ଓଡ଼ିଶା ନାହିଁ ସାରା ଭାରତବର୍ଷକୁ ରିପ୍ରେଜେଣ୍ଟ କରୁଛୁ ବହୁତ ଖୁସି ଲାଗୁଛି ଆମମାନଙ୍କୁ ଆଉ ଆମର ଏହି ପରଫର୍ମଟା ଖାଲି ଦେଶରେ ବୋଲିକି ନାହିଁ 180 ଦେଶରେ ଏହି ପରଫର୍ମକୁ ଦେଖିବେ ତ ବହୁତ ଗର୍ବ ଅନୁଭବ କରୁଛୁ ଆମମାନେ ଆଉ ମା ମାଣିକେଶ୍ୱରୀ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦ ଅଛି ଆମମାନଙ୍କ ଉପରେ ସେଥିପାଇଁ ବହୁତ ଖୁସି ଲାଗୁଛି ଏଠିକୁ ଆସିକି ରାଜପଥରେ ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦ ରହିଛି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ରହିଛି ସେଥିପାଇଁ ନିଶ୍ଚିତ ଭାବେ ଯେମାନେ ଯେତେବେଳେ ଡ୍ୟାନ୍ସ କରିବେ ଏବଂ ଖାସ୍ କରି ରିପବ୍ଲିକ୍ ଡେ ପରେଡ଼୍ରେ ଯେତେବେଳେ ଓଡ଼ିଶାର ନାଁ ଆସିବ ପିଲାମାନେ ଡ୍ୟାନ୍ସ ପରଫର୍ମ କରିବେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଇଏ ଗୋଟେ ପ୍ରାଉଡ଼୍ ମୁମେଣ୍ଟ ଏବଂ ଏ ମୁମେଣ୍ଟକୁ ନିଶ୍ଚିତ ଭାବେ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି କାହିଁକିନା ଅନେକ କ୍ଷେତ୍ରରେ NSS ଟିମ୍ କୁହନ୍ତୁ NCC ଟିମ୍ କୁହନ୍ତୁ ସବୁ କ୍ଷେତ୍ରରେ ଓଡ଼ିଶାର ଝଲକ ଦେଖିବାକୁ ମିଳିବ ଯେହେତୁ ଚଳିତ ବର୍ଷ ଆମର ପ୍ରଜ୍ଞାପନ ମେଢ଼ ସାମିଲ ହୋଇନି କିନ୍ତୁ ତାକୁ ହୁଏତ ପୂରଣ କରିପାରିବ ଏମାନଙ୍କର ଯେଉଁ ବାଜାସାଲ ନୃତ୍ୟ ରହିଛି ସମସ୍ତଙ୍କ ଅପେକ୍ଷା ରହିବ 26 ତାରିଖର ସେହି ସୁନେଲି ସକାଳକୁ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ ଅର୍ଗସ ନ୍ୟୁଜ୍